रहमान एଠିକାର ପୂଜାରୀ। ଆଜି ମୁଁ ହଜରତ ସୈୟଦ ଜଲାଲୁଦ୍ଦିନ ଶାହ ବାବା ବୁଖାରୀ ବିଷୟରେ କିଛି କହିବି। ୟାଙ୍କୁ ସମସ୍ତେ ବାବା ବୁଖାରୀ ନାଁରେ ଜାଣିଛନ୍ତି। ତାଙ୍କ ରିଅଲ୍ ନାଁ ହେଉଛି ହଜରତ ସୈୟଦ ଜଲାଲୁଦ୍ଦିନ ଶାହ ବାବା ବୁଖାରୀ। ଇଏ ବୁଖାରୀ ଦେଶରୁ ଆସିଥିଲେ, ରୁଷିଆର ବୁଖାରୀ ଦେଶରୁ ଆସିଥିଲେ। ଆସିକି ଏଠି ସେ ବସିଥିଲେ। ଏଠି ବସିକି ନିଜର ମହିମା ସେ ଲମ୍ବାଇଛନ୍ତି, ବୁଝିପାରିଲେ। ଯେତେବେଳେ ସେ ଆସିକି ବସିଥିଲେ ତାଙ୍କ ସାଥିରେ ଗୋଟେ ଗୌଡ଼ ପିଲା ଥିଲା। ଗୌଡ଼ ପିଲା ତାଙ୍କ ପାଖରେ ହିଁ ବସିଛି। ସେ ସଦାବେଳେ ତାଙ୍କୁ ଗୁଡ଼ କ୍ଷୀର ଦିଏ। ଯେତେବେଳେ ବାବା ଧ୍ୟାନରେ ବସିଥିଲେ ତାଙ୍କୁ ଯେତେବେଳେ ମାନେ ଉଇହୁକାର ସମାଧି ଲାଗିଥିଲା, ସେତେବେଳେ ସେ ଗୌଡ଼ ପିଲା କହିଥିଲା କି ବାବା ତମେ ତ ପଳେଇବ, ମୁଁ ଏକଲା ଏଠି କ'ଣ କରିବି। ତ ବାବା କହିଥିଲେ ତୁ ଯଦି ମୋ ପାଖରେ ବସିବାର ଅଛି ଆ। ସିଏ ଆସିକି ବସିଥିଲେ। ତା ପରଠୁ ଏଠି ତ ପୂଜାରୀ ଆସିଲେ, ତାପରେ ପୂଜା ଆରମ୍ଭ ହେଉଛି। ଏଠି ପୂଜା ବହୁତ ଦୂରରୁ ଲୋକ ଆସୁଛନ୍ତି। ଏଠି ଯାହା ମାନସିକ, ଯାହାର ଯେଉଁ ବି ଇଚ୍ଛା ଏଠି ସେ ତାଙ୍କ ମନସ୍କାମନା ପୂରଣ କରୁଛନ୍ତି। ଆଉ ବହୁତ ପ୍ରକାର ଲୋକ ଆସୁଛନ୍ତି। ଏଠି ଆମର ଯେଉଁ ଅଛନ୍ତି ଗୁହାରିଆ ସବୁ ବାବାଙ୍କର ଯାହା ବି ତାଙ୍କର କିଛି ବି ଅସୁବିଧା ହେଉଛି, ବାବାଙ୍କୁ ଜଣେଇକି ଏଠି ଗୁହାରିଆ 21 ଦିନ 11 ଦିନ 41 ଦିନ ରହୁଛନ୍ତି। ତାଙ୍କର ସେଇଟା ଭଲ ହେଇଯାଉଛି। ଆଉ ଏଠି ବାବାଙ୍କର ଜନ୍ମଦିନ ବହୁତ ସ୍ପେଶିଆଲ୍ ଡେ ଏଟା। ଆମର ରମଜାନ ମାସର 23-24 ଉପାସ, ମାନେ ରମଜାନର 23-24 ରୋଜାରେ ବାବାଙ୍କ ଜନ୍ମଦିନ ହୁଏ। ବହୁତ ଦୂରରୁ ଲୋକ ଆସନ୍ତି। ସେଠି ବାବାଙ୍କ ଗୋସଲ ହୁଏ। ସନ୍ଦର ଚଦର ଗୁଲାପ ପାଣିରେ ବାବାଙ୍କ ଗୋସଲ ହୁଏ। ସେଇ ପାଣିକୁ ନେଇକି ଲୋକମାନେ ନିଅନ୍ତି। ବହୁତ ପ୍ରବଳ ସଂଖ୍ୟକ ଲୋକ ଆସନ୍ତି। ସେଇ ପାଣିକୁ ଲୋକମାନେ ନିଅନ୍ତି। ଆଉ ସେଇ ପାଣିକୁ ଗ୍ରହଣ କରିକି ଲୋକମାନଙ୍କ ବହୁତ ପ୍ରକାର ରୋଗ ବୈରାଗ ଭଲ ହେଇଯାଇଛି।